ଟପ୍ ଇନଫର୍ମେସନ୍କୁ ଆପଣଙ୍କୁ ସ୍ୱାଗତ। ବାତ୍ୟା ବୁଲବୁଲ ପାଇଁ ମଝି ସମୁଦ୍ରରେ ଫସିଗଲା ପଶ୍ଚିମବଙ୍ଗର 50ଟି ବୋଟ୍। ଆଜ୍ଞା ହଁ, ମଝି ସମୁଦ୍ରରେ ଫସିଛି ପଶ୍ଚିମବଙ୍ଗର ମତ୍ସ୍ୟଜୀବୀଙ୍କ ବୋଟ୍। ମେଦିନୀପୁର କଣ୍ଟାଇ ନିକଟରେ ପଶ୍ଚିମବଙ୍ଗର 50ଟି ବୋଟ୍ ଫସିଯାଇଥିଲା। ତେବେ ବୋଟ୍ ଉଦ୍ଧାର ପାଇଁ ଓଡ଼ିଶା ସରକାରଙ୍କୁ ପଶ୍ଚିମବଙ୍ଗ ସରକାର ସହାୟତା ମାଗିବା ପରେ ବର୍ତ୍ତମାନ ସୁଦ୍ଧା ନଅଟି ବୋଟ୍ ଧାମରା କୂଳରେ ଲାଗିଛି। ଏବେ ବି ମଝି ସମୁଦ୍ରରେ 41ଟି ବୋଟ୍ ଫସି ରହିଛି। ଫସିଥିବା ବୋଟ୍ର ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ସୂଚନା ମିଳିଛି। କଣ୍ଟାଇ ଉପକୂଳ ପାଖରେ ଥିଲେ ମଧ୍ୟ ବାତ୍ୟା ବୁଲବୁଲ ସେହି ବାଟ ଦେଇ ଗତି କରୁଥିବାରୁ ମତ୍ସ୍ୟଜୀବୀମାନେ ସେହି ବାଟରେ ଫେରିବା ବିପଜ୍ଜନକ। ଓଡ଼ିଶା ଉପକୂଳରେ ସହଯୋଗ ଯୋଗାଇ ଦେବାକୁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗର ମୁଖ୍ୟ ସଚିବ ସମସ୍ତ ସହଯୋଗ ପାଇଁ ଆଶ୍ୱାସନା ଦେଇଥିଲେ ଓଡ଼ିଶା ସରକାର। ମଝି ସମୁଦ୍ରରେ ଫସି ରହିଥିବା ବୋଟ୍ଗୁଡ଼ିକ ଏବେ ଧାମରା ଆଡ଼କୁ ମୁହାଁଇଥିବା ସୂଚନା ମିଳିଛି।